ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ସୀମାନ୍ତ ଅଞ୍ଚଳରୁ ଗୋଟିଏ କଲରା ପତରିଆ ବାଘ ଛାଲ ଜବତ କରିଛି ବନ ବିଭାଗ। ଏ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଥିବା ଖଡ଼ିଆଳ ବନଖଣ୍ଡ ଅଧିକାରୀ ଆଜିଜ୍ ଖାନ୍ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜର ସୀମାନ୍ତ ଅଞ୍ଚଳରେ ବାଘ ଛାଲ ଡିଲ୍ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ପରେ ଓଡ଼ିଶାର ଖଡ଼ିଆଳ ବନଖଣ୍ଡ ଟିମ୍ ଏବଂ ଛତିଶଗଡ଼ର ଉଦନ୍ତେଶ ସୀତା ନଦୀ ଟାଇଗର ପ୍ରୋଜେକ୍ଟର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। ସେଠାରୁ ବାଘ ଛାଲ ଏବଂ ତିନୋଟି ମୋବାଇଲକୁ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ରେଞ୍ଜ ଅଫିସ ଆଣି ଅଧିକ ତଦନ୍ତ ଚଳାଇଛି। ଅଭିଯୁକ୍ତ ତିନି ଜଣ ସିନାପାଲି ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଖରିଆର ବନଖଣ୍ଡର ଗୋଟେ ଟିମ୍ ଆଉ ଉଦନ୍ତି ସୀତା ନଦୀ ଟାଇଗର ରିଜର୍ଭର ଗୋଟେ ଟିମ୍ ମିଳିତ ଭାବରେ ଗୋଟେ ଅପରେସନ୍ କରିଥିଲେ, ଯେଉଁଥିରେ ଗୋଟେ କଲରା ପଥରିଆ ବାଘର ଛାଲ ଜବତ ହେଇଛି, ତା ସହିତ ତିନିଟା ମୋବାଇଲ ଫୋନ୍ ଜବତ ହେଇଛି, ଆଉ ତିନି ଜଣଙ୍କୁ କଷ୍ଟଡ଼ିରେ ନିଆଯାଇଛି। ଏବେ ଇଣ୍ଟ୍ରୋଗେସନ୍ ଚାଲିଛି ଆଉ ଆଜି ସେ ଆକ୍ୟୁଜ୍ମାନଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।